ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଡିସେମ୍ବର ମାସର 13 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ପ୍ରତ୍ୟହ ଠାକୁରଙ୍କର ପୂଜା ସାରି ଶଙ୍ଖ ଫୁଙ୍କିବା ଥିଲା ପଣ୍ଡିତଙ୍କ ଦୈନନ୍ଦିନ କାମ। କିଛି ଦୂରରେ ଥିବା ଜଣେ ପଡ଼ୋଶୀ ଜିନିଷପତ୍ର ନେବା ଆଣିବା ସକାଶେ ଏକ ଗଧ ରଖିଥିଲେ। ଶଙ୍ଖ ଧ୍ୱନି ଶୁଣିବା ମାତ୍ରେ ଗଧଟି ସ୍ୱଗୋତ୍ରୀୟ କେହି ବୋବାଉଛି ଭାବି ଖୁବ୍ ଜୋରରେ ବୋବାଉଥିଲା। ପଣ୍ଡିତ ଏହା ଶୁଣି ବହୁତ ଖୁସି ହୋଇଯାଉଥିଲେ। ଭାବି ନେଇଥିଲେ, ଏଇ ଗଧ ନିଶ୍ଚୟ ପୂର୍ବଜନ୍ମରେ ପ୍ରଖ୍ୟାତ ଭକ୍ତଟିଏ ଥିଲେ, ତେଣୁ ମୋର ଶଙ୍ଖ ଧ୍ୱନି ଶୁଣି ସେ ପ୍ରତ୍ୟୁତ୍ତର ଦେଉଛି। ଦିନେ ଗଧର ସ୍ୱର ଆଉ ଶୁଭି ନଥିଲା। ଦିନେ, ଦୁଇ ଦିନ, ତିନି ଦିନ ବିତିଗଲା। ପଣ୍ଡିତ ବିଚଳିତ ହୋଇ ପତ୍ତା ନେବାରୁ ଜାଣି ପାରିଥିଲେ ଯେ ଗଧର ନିଧନ ହୋଇଯାଇଛି। ଏହା ଶୁଣି ସେ ମନ ଦୁଃଖ କରିଥିଲେ। ଗଧର ସମ୍ମାନାର୍ଥେ ରୀତିମତ ଆନୁଷଙ୍ଗିକ କ୍ରିୟାକର୍ମ କରି କେଶ ମୁଣ୍ଡନ କରିଥିଲେ। କାରଣ ତାଙ୍କର ଦୃଢ଼ ଧାରଣା ଥିଲା ଯେ ଜଣେ ଶ୍ରେଷ୍ଠ ଭକ୍ତ ମର୍ତ୍ତ୍ୟରେ ଗଧ ଭାବରେ ଜନ୍ମ ନେଇଥିଲେ। ଲଣ୍ଡିତ ମସ୍ତକରେ ଦୋକାନକୁ ସଉଦା ଆଣିବାକୁ ଯିବା ସମୟରେ ଦୋକାନୀ ଉତ୍ସୁକତା ବଶତଃ କେଶ ମୁଣ୍ଡନର କାରଣ ପଚାରିଥିଲା। ପଣ୍ଡିତ ଦୁଃଖରେ ମ୍ରିୟମାଣ ହୋଇ କହିଥିଲେ, ଭାଇ, କ'ଣ କହିବି, ଶଙ୍ଖରାଜଙ୍କ ନିଧନ ହୋଇଯାଇଛି। ଏହା ଶୁଣି ଦୋକାନୀ ମଧ୍ୟ ଦୁଃଖ ପ୍ରକାଶ କରିଥିଲା। ଭାବିଲା, ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଦେହାନ୍ତ ହୋଇଯାଇଛି, ଯେଉଁଥିପାଇଁ ପଣ୍ଡିତେ କେଶ ମୁଣ୍ଡନ କରିଛନ୍ତି। ସେ ମଧ୍ୟ ପଣ୍ଡିତଙ୍କ ପରି କେଶ ମୁଣ୍ଡନ କରିଥିଲା। କିଛି କ୍ଷଣ ପରେ ଜଣେ ପରିଚିତ ସିପାହୀ ସଉଦା ନେବା ପାଇଁ ଦୋକାନକୁ ଆସି ପଚାରିଥିଲା, ଭାଇ, କେଶ ମୁଣ୍ଡନ କାହିଁକି କରିଛନ୍ତି? ଦୋକାନୀ ତତ୍କ୍ଷଣାତ୍ କହିଥିଲା, ଆପଣ କ'ଣ ଜାଣିନାହାନ୍ତି, ଶଙ୍ଖରାଜଙ୍କ ଦେହାନ୍ତ ହୋଇଯାଇଛି। ସିପାହୀ ଭାବିଲା, ଶଙ୍ଖରାଜ ନିଶ୍ଚୟ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହୋଇଥିବେ, ଅନ୍ୟଥା ଦୋକାନୀ କେଶ ମୁଣ୍ଡନ କାହିଁକି କରିଥାନ୍ତେ? ଏହା ଭାବି ସେ ମଧ୍ୟ କେଶ ମୁଣ୍ଡନ କରିଥିଲା। ଦେଖୁ ଦେଖୁ ଏହି ସମାଚାର ବ୍ୟାପି ଯାଇଥିଲା। ଅନେକ ଲଣ୍ଡିତ ମସ୍ତକଧାରୀଙ୍କୁ ଦେଖିବାକୁ ମିଳିଥିଲା। ଏହିଭଳି ଏକ ବିଚିତ୍ର ଘଟଣା ସମ୍ପର୍କରେ ଜାଣିବା ପରେ ରାଜା ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ସତ୍ୟାନୁସନ୍ଧାନ କରି ରାଜକର୍ମଚାରୀମାନେ ଜାଣିପାରିଥିଲେ ଯେ ଶଙ୍ଖରାଜ ନାମଧାରୀ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ନୁହନ୍ତି, ବୋକଚାବୁହା ଗଧଟିଏ। ତାର ଦେହାନ୍ତ ହୋଇଯାଇଛି। ରାଜା ଏହା ଶୁଣି କହିଥିଲେ, ସମାଜରେ ଅନ୍ଧବିଶ୍ୱାସ ଏହି ଭାବରେ ବିସ୍ତାର ଲାଭ କରିଥାଏ। ଧର୍ମ ସତ୍ୟ ପ୍ରତିଷ୍ଠା ନିମିତ୍ତ ଉଦ୍ଦିଷ୍ଟ, ପରମ୍ପରା ନିର୍ବାହ ନିମନ୍ତେ ନୁହେଁ। ଧର୍ମୀୟ ଭାବଧାରାର ଯୁକ୍ତିସମ୍ମତ ଦର୍ଶନ ଅଛି। ସତ୍ୟାସତ୍ୟ ନ ଜାଣି ଧର୍ମୀୟ ରୀତିନୀତିକୁ ପାଳନ କରିବା ନିର୍ବୋଧପଣିଆ ଅଟେ।